ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିୟର ଷ୍ଟାର୍ମରଙ୍କ ସହ ଫୋନରେ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି ଯେ ବ୍ରିଟେନରେ ରହୁଥିବା ଭାରତୀୟଙ୍କ ପ୍ରଗତି ଓ ସମୃଦ୍ଧି ପାଇଁ ଉଭୟ ଦେଶରେ ମଧ୍ୟରେ ବ୍ୟାପକ ରଣନୀତି ବୁଝାମଣା ଓ ମଜବୁତ ଆର୍ଥିକ ସମ୍ବନ୍ଧ ଉପରେ ଗୁରୁତ୍ୱ ଦିଆଯିବ। 650 ଆସନରୁ ଷ୍ଟାର୍ମରଙ୍କ ଲେବର ପାର୍ଟି 412 ଆସନରେ ଜିତ୍ ହାସଲ କରି 14 ବର୍ଷ ପରେ କ୍ଷମତାକୁ ଫେରିଛନ୍ତି। ଏଥିସହିତ କନଜରଭେଟିଭ ପାର୍ଟି ହାରିବା ପରେ ରିଷି ସୁନକଙ୍କ ରାଜୁତି ସରୁଛି। ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିୟର ଷ୍ଟାର୍ମରଙ୍କ ସହ ଫୋନରେ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି ଯେ ବ୍ରିଟେନରେ ରହୁଥିବା ଭାରତୀୟଙ୍କ ପ୍ରଗତି ଓ ସମୃଦ୍ଧି ପାଇଁ ଉଭୟ ଦେଶରେ ମଧ୍ୟରେ ବ୍ୟାପକ ରଣନୀତି ବୁଝାମଣା ଓ ମଜବୁତ ଆର୍ଥିକ ସମ୍ବନ୍ଧ ଉପରେ ଗୁରୁତ୍ୱ ଦିଆଯିବ। 650 ଆସନରୁ ଷ୍ଟାର୍ମରଙ୍କ ଲେବର ପାର୍ଟି 412 ଆସନରେ ଜିତ୍ ହାସଲ କରି 14 ବର୍ଷ ପରେ କ୍ଷମତାକୁ ଫେରିଛନ୍ତି। ଏଥିସହିତ କନଜରଭେଟିଭ ପାର୍ଟି ହାରିବା ପରେ ରିଷି ସୁନକଙ୍କ ରାଜୁତି ସରୁଛି।